ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କୂଅରୁ ବାହାରୁଛି 2000 ଟଙ୍କିଆ ନୋଟ୍, ଟଙ୍କା ନେବାକୁ ଲାଗିଛି ଭିଡ଼, ଟଙ୍କା ପୁଣି କୂଅରୁ ବାହାରୁଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ତେବେ ଏହା ସତ, କାରଣ ଏ ଘଟଣାଟି ପୁରା ଗାଁରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। କାରଣ ଶୁଖିଲା କୂଅରୁ 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ବାହାରୁଛି। ମଙ୍ଗଳବାର କେତେକ ପିଲା ଗାଁ ବାହାରେ ଥିବା ଭଙ୍ଗା କୋଠା ନିକଟରେ ଖେଳୁଥିଲେ। ଏହା ନିକଟରେ ଥିବା ଏକ ପରିତ୍ୟକ୍ତ ଶୁଖିଲା କୂଅ ଭିତରୁ କିଛି ପିଲା ଚାହିଁଥିଲେ କୂଅ ଭିତରେ ନୋଟ୍ ବିଛାଡ଼ ହୋଇ ପଡ଼ିଥିବା ସେମାନେ ଦେଖିଥିଲେ। ତାପରେ ସେମାନେ ସୂତାରେ ପାଚିଲା ଫଳ ବାନ୍ଧି ଏହା ସାହାଯ୍ୟରେ ନୋଟ୍ ବାହାର କରିବା ପାଇଁ ଆରମ୍ଭ କରିଥିଲେ। ପରେ କୂଅରୁ ଟଙ୍କା ବାହାରୁଥିବା ନେଇ ଗାଁରେ ପ୍ରଚାର ହୋଇଥିଲା, ଫଳରେ ଟଙ୍କା ନେବାକୁ କୂଅ ନିକଟରେ ଭିଡ଼ ଜମିଥିଲା। ଏହାରି ମଧ୍ୟରେ କୂଅରୁ 8-9 ହଜାର ଟଙ୍କା ବାହାରିଥିବା ଗାଁ ଲୋକେ କହିଛନ୍ତି। କୂଅ ଭିତରୁ ଅନାବନା ଗଛ ଭିତରେ ଟଙ୍କା ସହିତ ଏକ ମୋବାଇଲ ଫୋନ୍ ମଧ୍ୟ ପଡ଼ିଛି। ଭିତରେ ଅନ୍ଧାର ଥିବାରୁ ଟର୍ଚ୍ଚ ଆଲୋକ ନେଇ ଲୋକେ ଟଙ୍କା ଆଣିବା ପାଇଁ କୂଅ ପାଖକୁ ଯାଉଛନ୍ତି। ତେବେ କେହି ଭିତରକୁ ପଶିବାକୁ ସାହସ କରିପାରୁନାହାନ୍ତି, କାରଣ ବହୁତ ଜଙ୍ଗଲ ଟାଇପ୍ର କୂଅଟା ହେଇଛି। କାରଣ ଏ ନେଇ ସ୍ଥାନୀୟ ଥାନା ଅଧିକାରୀ ସନ୍ତୋଷ ସିଂଙ୍କୁ ପଚାରିବାରୁ ଏ ସମ୍ପର୍କରେ କୌଣସି ସୂଚନା ତାଙ୍କ ପାଖରେ ନଥିବା ସେ କହିଛନ୍ତି। କିନ୍ତୁ ଗାଁରେ ଆପଣ ଜାଣିଥିବେ କୁହନ୍ତି, ଯେମିତି କୂଅଟି ଉଡ଼ିଗଲେ ଛୁଆଟେ ଉଡ଼ିଗଲା ସେହିଭଳିଆ ହିଁ ଏଠି ବ୍ୟାପି ଯାଇଛି, ଯାହାଫଳରେ ଲୋକ ଟଙ୍କା ନେବା ପାଇଁ ଭିଡ଼ ଜମେଇଛନ୍ତି। ଆଉ କୂଅ ଭିତରୁ, ଗୋଟେ ପରିତ୍ୟକ୍ତ କୂଅ ଭିତରୁ ହିଁ ପିଲାମାନେ ଦେଖିଛନ୍ତି, ଯାହାଫଳରେ ପୁରା ଗାଁ ସାରା ବ୍ୟାପି ଯାଇଛି, ଟଙ୍କା ବାହାରୁଛି କୂଅ ଭିତରୁ, ସେଠି ଭିଡ଼ ଲାଗିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଘାଟମପୁର ଅନ୍ତର୍ଗତ ଭିତର ଗାଁ ଅଞ୍ଚଳରେ ପଶମା ଗାଁରେ ଏକ ପରିତ୍ୟକ୍ତ ଶୁଖିଲା କୂଅରୁ ହିଁ 100 ଟଙ୍କିଆ 200, 500, 2000 ଟଙ୍କିଆ ନୋଟ୍ ବାହାରୁଛି, ଯେଉଁଠି ଯାହା ପିଲାମାନେ କହିଛନ୍ତି ଆଉ ଲୋକେ ମଧ୍ୟ ନେବା ପାଇଁ ଭିଡ଼ ଜମିଛନ୍ତି। କ'ଣ ରହିଛି ଏସବୁ ବିଷୟରେ ଆପଣଙ୍କର ମତ? କ'ଣ ସତରେ କୂଅ ଭିତରୁ କେହି ପକେଇ ଦେଇଛି, ତା ଭିତରେ ପୁଣି ମୋବାଇଲ ଥିବା କୁହାଯାଉଛି, ଆପଣଙ୍କୁ କ'ଣ ସତ ଲାଗୁଛି ନା ମିଛ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।